ଫ୍ରେଣ୍ଡସ୍, ସନ୍ଧ୍ୟାଜ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରୁଛି ବରକୋଳି ଆଚାର। ଆଚାର କାହାକୁ ବା ଭଲ ନ ଲାଗିଥାଏ? ଆଚାର ନାଁ ଶୁଣିଲେ କାହା ପାଟିରୁ ଲାଳ ନ ବାହାରେ। ଏବେ ଆସିଛି ଶୀତ ଦିନ, ବରକୋଳିର ସିଜିନ୍। ଏହି ଆଚାର ମୁଁ ବିନା ତେଲରେ ବନେଇଛି। ଆସନ୍ତୁ ଜାଣିନେବା ବରକୋଳି ଆଚାରର ପ୍ରସ୍ତୁତ ପ୍ରଣାଳୀ। ବରକୋଳି ଆଚାର ପାଇଁ ମୁଁ ନେଇଛି 1 କିଲୋ ବରକୋଳି। ଏହି କୋଳିକୁ ମୁଁ ଭଲ ଭାବରେ ଧୋଇ 7ରୁ 8 ଚାମଚ ଲୁଣ ପକାଇ ଗୋଟେ ଦିନ ରଖିନେଇଛି। ଏହାକୁ ମୁଁ 2 ଦିନ ଖରାରେ ଶୁଖାଇ ନେବି। ଖରାରେ ଶୁଖାଇବାର 2 ଦିନ ହୋଇଯାଇଛି। ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ବରକୋଳି ଆଚାର ମସଲା ପାଇଁ ମୁଁ ନେଇଛି 2 ବଡ଼ ଚାମଚ ପାନମଧୁରୀ, 1 ବଡ଼ ଚାମଚ ଜିରା, ହାଫ୍ ଚାମଚ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 50 ଗ୍ରାମ ଶୁଖିଲା ଲଙ୍କା, 500 ଗ୍ରାମ ଗୁଡ଼। ଗ୍ୟାସ୍ ଅନ୍ କରି ଗରମ କରେଇରେ ଲଙ୍କା, ପାନମଧୁରୀ, ଜିରା, ମେଥିକୁ ଭାଜି ନେଉଛି। ଏହାକୁ 5 ମିନିଟ୍ ଭାଜିବି। 5 ମିନିଟ୍ ଭାଜିଲା ପରେ ମସଲାର ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ମସଲାକୁ ଥଣ୍ଡା ହେବାକୁ ଛାଡ଼ିବି। ମସଲା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ମୁଁ ମିକ୍ସିଂ ଜାରରେ ଦର ଦର ଖଣ୍ଡ କରି ନେଉଛି। ମସଲାକୁ ମୁଁ ଏହିପରି ଭାବରେ ଦର ଦର ଖଣ୍ଡ କରି ନେଇଛି। ଏହାକୁ ଏବେ ସାଇଡ଼୍ କରି ରଖୁଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ କରେଇ ଗରମ କରି ଏଥିରେ ମୁଁ ଗୁଡ଼କୁ ପକାଇ ନେଉଛି। ଗୁଡ଼କୁ ପକାଇ ଗୁଡ଼ରୁ ପାଣି ମରିବା ପର୍ଯ୍ୟନ୍ତ ଗୁଡ଼କୁ 10 ମିନିଟ୍ କଣ୍ଟିନ୍ୟୁ ଗୋଳେଇ ନେଉଛି। 10 ମିନିଟ୍ ପରେ ସବୁ ପାଣି ଶୁଖିଯାଇ ଗୁଡ଼ ଭଲ ଭାବରେ ପାଗ ହୋଇସାରିଛି। ଏହି ଷ୍ଟେଜରେ ଗ୍ୟାସର ଫ୍ଲେମ୍ ଲୋ କରି ସବୁ କୋଳିକୁ ପକାଇ ଗୋଳେଇ ନେଉଛି। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଦେଇ ଗୋଳେଇ ନେଉଛି। ମନେ ରଖିବେ, ଏଥିରେ ଲୁଣ ଅଧିକା ଦେବେନି, କୋଳିରେ ଲୁଣ ଦେଇ ଶୁଖା ହୋଇଥିଲା। ସବୁ ଗୋଳେଇ ନେଲା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସବୁ ମସଲାକୁ ଏଥିରେ ପକାଇ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବରକୋଳି ଆଚାର। ବରକୋଳି ଆଚାର ଏହି ପ୍ରୋସେସରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।